ଉଲା ଏ ଉଲା ଘରେ ଅଛୁ କି ରେ? ହଁ ଭାଇ ଅଛି। କ'ଣ କିଛି କାମ ଥିଲା କି? ହେଇ ନେ ତୋ ଘରୁ ଚିଠିଟେ ଆସିଛି। କ'ଣ ମୋ ଘରୁ ଚିଠି? ଇଏ ତ ବହୁତ ଖୁସିର କଥା। କିଏ ପଠେଇଛି ରେ ଭାଇ? ମାଳତୀ। ଆରେ ରେ ରେ ଇଏ ତ ମୋ ସ୍ତ୍ରୀ। ବହୁତ ଦିନ ପରେ ନାଁଟା ଶୁଣିଲି ତ ସେ ପାଇଁ ଟିକେ ଅଜଣା ଅଜଣା ଲାଗୁଛି ଆଉ। କ'ଣ ଲେଖିଛି ପଢ଼ି ଦଉନ ଭାଇ? ମୁଁ କ'ଣ ପାଇଁ ତ ଚିଠି ପଢ଼ିବି? ମୁଁ ତ ହେଲି ମୂର୍ଖ ଲୋକ, ମୁଁ କେମିତି ପଢ଼ିବି? ଟିକେ ପଢ଼ି ଦଉନ ଭାଇ ପ୍ଲିଜ୍। ହଉ ହଉ, ତୁ ଏତେ ଦିନ ହେଲା ଘରକୁ ଯାଇନୁ, ସେ ପାଇଁ ଘରକୁ ଯିବା ପାଇଁ ତୋ ସ୍ତ୍ରୀ ଲେଖି ପଠେଇଛି। ହେଇ ନେ ତୋ ଚିଠି ରଖ, ମୁଁ ଏବେ ଚାଲିଲି। ଏତେ ଦିନ ପରେ ମାଳତୀର ଚିଠି ଆସିଛି, ମନଟା କାହିଁ ଗୁଡ଼େଇ ହେଉଛି। ଯାଉଛି ମାଲିକକୁ ଛୁଟି ପାଇଁ କହିବି। ବାବୁ ଟିକେ ଛୁଟି ଦରକାର ଥିଲା। କ'ଣ ହେଲା? ଛୁଟି? ହଠାତ୍ରେ ଏମିତି ଛୁଟି କ'ଣ ପାଇଁ ଦରକାର? ବାବୁ ବହୁତ ଦିନ ହେଲାଣି ମାଳତୀକୁ ଦେଖିନି ତ, ଟିକେ ଦେଖା କରି ଆସିଥାନ୍ତି ଆଉ। ହଉ ଯା, ଟିକେ ଦେଖି ଚାହିଁ ଯିବୁ ହେଲା। ହଁ ହଁ, ଏତିକି ବୁଦ୍ଧି ତ ମୋର ଅଛି ବାବୁ। ସେଇଟା ହିଁ ତ ମୋ ମେନ୍ ଚିନ୍ତା। ମାଳତୀକୁ ଦେଖିବି, ଏ ଡିଙ୍କା ଚିକା ଡିଙ୍କା ଚିକା। ଲେମ୍ବୁ ନିଅ ଲେମ୍ବୁ, ଆରେ ଲେମ୍ବୁ ନିଅ ଲେମ୍ବୁ। ଓ ଭାଇ ଭାଇ କୁଆଡ଼େ ଯାଉଛ? ଲେମ୍ବୁ ନେଇଯାଉନ। ଆରେ ରେ ରେ ସତ କଥା ତ, ମାଳତୀ ପାଇଁ ତ ମୁଁ କିଛି ନେଇନାହିଁ। ଯାଉଛି ଲେମ୍ବୁ ନେଇଯିବି। ପଖାଳ ସହ ଲେମ୍ବୁ ଚିପୁଡ଼ିକି ଖାଇଦେବା, ମାଳତୀ ବି ଖୁସି ହେଇଯିବ। ଆସ ଭାଇ ଆସ ଆସ, ଟଙ୍କାଟିରେ 2ଟା ଲେମ୍ବୁ ନିଅ, ପୁରା ଶସ୍ତାରେ ଲଗାଉଛି। ଏମିତି କ'ଣ ଦାମ ଲଗାଉଛ ଯେ? 2 ଟଙ୍କାରେ 3ଟା ହବ ଯଦି କୁହ, ଗୋଟେ ଡଜନଟେ ନେବି। ଆରେ କେତେ ମୂର୍ଖ ଲୋକଟା କି ରେ, 4ଟା ଜାଗାରେ 3ଟା ନେବ କହୁଛି। ଠିକ୍ ଅଛି ଭାଇ ଦଉଛି, ଯାହା ତୁମେ କହିବ ଆଉ। ଏଇ ନିଅ ତୁମ 1 ଡଜନ ଲେମ୍ବୁ। ମାଳତୀ, ଓ ମାଳତୀ କୋଉଠି ଅଛ? ଏଇ ଦେଖ ମୁଁ ଆସିଗଲି ପରା। ଯା ହଉ, ଏତେ ଦିନ ପରେ ତୁମକୁ ମୋ କଥା ମନେ ପଡ଼ିଲା ନାଇଁ? ଆରେ ତମେ ଯେଉଁ ଚିଠି ପଠେଇଥିଲ, ସେଇ ଚିଠି ଦେଖିକି ପରା ତମ କଥାଟା ମନେ ପଡ଼ିଗଲା। ହେଁ, ହେଇ ନିଅ, ତୁମ ପାଇଁ 1 ଡଜନ ଲେମ୍ବୁ ଆଣିଛି। ପଖାଳରେ ଚିପୁଡ଼ିକି ଖାଇବା ଆଉ ମଜା ଆସିଯିବ। ଆଉ କ'ଣ କିଛି ମିଳିଲାନି? ଏ ଲେମ୍ବୁ ନେଇକି ଆସିଛ? ହଁ, ବହୁତ ଟେଷ୍ଟି ଲେମ୍ବୁ ଗୁଡ଼ା ପରା। ଚାଲ କିଛି ଗୋଟେ ଖାଇଦେବା, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। 6ଟା ପରଟା ଖାଇଲିଣି, କ'ଣ ଏବେ ଯାଏ ପେଟଟା ପୁରିନି? ହେଇ ନିଅ, ଆଉ ଗୋଟେ ନିଅ। ଦେଖିଲ ମାଳତୀ, ଏଇ 7 ନମ୍ବର ପରଠାଟା ଖାଇକି ମୋ ପେଟ ପୁରିଗଲା ଆଉ। ଆଚ୍ଛା ଏମିତି କି? ହଁ, କାଲିଠୁ ମୋତେ ଆଗ ଏଇ 7 ନମ୍ବର ପରଠାଟା ଦବ। ଏମିତି କଲେ ଆମ ଖର୍ଚ୍ଚ ବି ବଞ୍ଚିଯିବ। ଏମିତି କ'ଣ କହୁଛ? ଏମିତି କ'ଣ ହୁଏ? ମୂର୍ଖାମିର ବି ଗୋଟେ ସୀମା ଥାଏ। ମୂର୍ଖ ତୁମେ ମାଳତୀ। ଯଦି 7 ନମ୍ବର ପରଠାଟା ଖାଇକି ମୋ ପେଟ ପୁରି ଯାଉଛି, ତାହେଲେ ଆଗ 6ଟା ପରଠା କାହିଁକି ଖାଇବି? ସେଇଟା ବଞ୍ଚିଯିବ ନା। ମୂର୍ଖ କୋଉଠିକାର, କିଛି ବି ବୁଝନି ତୁମେ। ମୋ ହିସାବ ପୁରା ସଠିକ୍ ଥାଏ, ବୁଝିଲ ମାଳତୀ? ହାୟ ରେ ମୋ ଭାଗ୍ୟ, କି ଲୋକଟା ମିଳିଲା। ଘରେ ଯାଇକି ଉଲ୍ଲା କ'ଣ କରୁଥିବ? 1-2 ଦିନ ପରେ ମୁଁ ନିଜେ ଯାଇକି ଦେଖି ଆସିବି ନହେଲେ ଆଉ। କ'ଣ କହିବି ମାଳତୀ, ପରିବା ଗୁଡ଼ା ଯେମିତି ପୁରା ସୁନା ପାଲଟି ଗଲାଣି। ଆଳୁ 30 ହେଲାଣି, ପୋଟଳ 50 ହେଲାଣି। ଆମକୁ ଖର୍ଚ୍ଚ କମେଇବାକୁ ହବ ଆଉ। ହେଇଟି
ନିଅ ତୁମ ଖାଇବା। ଇଏ କ'ଣ ମାଳତୀ, ଖାଲି ଗୋଟେ ହିଁ ପରଠା? ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି, ଏଇଟା ସେଇ 7 ନମ୍ବର ବାଲା ପରଠା ନା? ହଁ, ବହୁତ ବଢ଼ିଆ ବହୁତ ବଢ଼ିଆ, ତୁମେ ଠିକ୍ କରିଛ। ଆରେ ଇଏ କ'ଣ, ମୋ ପେଟ ତ କାହିଁ ପୁରିଲାନି। ମାଳତୀ, ଆରେ ଓ ମାଳତୀ, ଏଇଟା ସେଇ 7 ନମ୍ବର ବାଲା ପରଠା ନୁହେଁ କି? ମୋ ପେଟ ତ କାହିଁ ପୁରିଲାନି। ଆରେ ଆରେ, ଏ ମୂର୍ଖ ଲୋକକୁ ବାହାଇ ମୋ ଜୀବନ ବର୍ବାଦ ହେଇଗଲା। ହେଇ ନିଅ ତୁମ ବାକି ପରଠା, ଦେଖ ଏଗୁଡ଼ା ଖାଇକି ତୁମ ପେଟ ପୁରୁଛି ନା ନାହିଁ? ଏବେ ଯାଇକି ମୋ ପେଟଟା ପୁରିଲା। ଶେଷରେ ଯେଉଁଟା ଦେଲ ସେଇଟା ହିଁ 7 ନମ୍ବର ବାଲା ପରଠା ଥିଲା। ଆଉ କାଲିଠୁ ତମେ ଚିହ୍ନ ଦେଇକି ରଖିବ। ହଉ, କାଲିଠୁ ସବୁ ପରଠା ଆଣିକି ତୁମ ପାଖରେ ରଖିଦେମି ହେଲା। ନିଜେ ବାଛିକି 7 ନମ୍ବର ପରଠା ଖାଇ ନେବ। ଆରେ ଆରେ, ଏମିତି ମୂର୍ଖ ସ୍ତ୍ରୀ କାହାକୁ ନ ମିଳୁ। 7 ନମ୍ବର ପରଠାରେ କିଛି ଗୋଟେ ଚିହ୍ନଟେ ଲଗେଇବ ନା। ଆଉ ତୁମେ ଆରାମସେ ଜାଣିପାରିବ। ଦେଖିଲ ମୁଁ କେତେ ଚାଲାକ। ଟିକେ ଶୁଣିବେ, ଏଇ ସେ ଉଲ୍ଲାର ଘରଟା କୋଉଠି କହିପାରିବେ କି? ଆଜ୍ଞା ନମସ୍କାର, ଆପଣ କିଏ? ସେ ମୋ ଘରେ କାମ କରେ। ଆଚ୍ଛା, ତ ଆପଣ ହିଁ ରାମ ବାବୁ? ତାହେଲେ କ'ଣ ତୁମେ ହିଁ ଉଲ୍ଲାର ସ୍ତ୍ରୀ? ଆରେ ଝିଅ, କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ? ମୁଁ ଆଉ ମୋ ଦୁର୍ଭାଗ୍ୟ କଥା କ'ଣ ଆଉ କହିବି। ପ୍ରତିଦିନ ତାଙ୍କ ସହ ତର୍କ ଆଉ ସହି ପାରୁନି। ଝିଅ, କ'ଣ ହେଲା? ମତେ ଟିକେ ପୁରା କଥା ଖୋଲିକି କହୁନୁ। ଆପଣ ତ ଜାଣନ୍ତି ସେ କେମିତିକା ଲୋକ। ହେ ହେ, ବହୁତ ଭଲ ସେ। ତେବେ ବି ମୁଁ କେମିତି ଅଛି ମୁଁ ନିଜେ ଜାଣେନି। ମୋ ଅବସ୍ଥା ତ ମଲା ପରି ହେଇଗଲାଣି। ସେ କହୁଛନ୍ତି ମୁଁ ଖାଲି 7 ନମ୍ବର ପରଠା ଖାଇ ପେଟ ପୁରେଇବି। ହଉ ହଉ, ଠିକ୍ ଅଛି। ତାହେଲେ ଉଲ୍ଲାକୁ 7 ନମ୍ବର ବାଲା ଭୂତ ଧରି ନେଇଛି, ନାଇଁ? ହେ ହେ, କାଲିଠୁ ତୁମେ ଖାଲି ଗୋଟେ ପରଠା ହିଁ ବନେଇବ। ମୁଁ ଗୋଟେ ଔଷଧ ଆଣିକି ଦଉଛି, ତାକୁ ପରଠାରେ ମିଶେଇକି ଦେଇଦବ। ଏବେ ମୁଁ ଆଣୁଛି, ରୁହ। ମନେ ଅଛି ନା ମୁଁ କ'ଣ କହିଥିଲି? ଔଷଧ ମିଶେଇକି ଖାଲି ଗୋଟେ ପରଠା ହିଁ ଦବ, ହେଲା? ଠିକ୍ ଅଛି, ମୁଁ ଏମିତି କରିବି। ସବୁଦିନ ୟାଙ୍କୁ ପରଠା ହିଁ ଖାଇବାର ଅଛି। କେମିତିକା ଲୋକ କେଜାଣି। ଆଉ ପୁଣି ସେଇ 7 ନମ୍ବର ବାଲା ପରଠା ଦରକାର। ଆଜି ମୋ ବାବୁଙ୍କର ଏଇ ଔଷଧ ମିଶେଇକି ବନେଇ ଦଉଛି। ଏଇଟା କେମିତିକା ଔଷଧ କେଜାଣି। ସେ ଯାହା ହଉ, ଆଜି ମିଶେଇକି ପରଠା ବନେଇ ଦେବି। ମାଳତୀ, ତୁମେ ଠିକ୍ ସେ ଦେଖିକି ଦେଇଛ ତ ସେ 7 ନମ୍ବର ବାଲା ପରଠାଟା? ହଁ ହଁ, ତୁମେ ଚିନ୍ତା କରନି, ଏଇଟା ସେଇ 7 ନମ୍ବର ପରଠା। ଏଇଥର ପୁରା ଚିହ୍ନଟେ ଲଗେଇକି ରଖିଥିଲି, ତୁମେ ଖାଅ। ଆରେ ଆରେ, ପାଟି ପୋଡ଼ି ଯାଉଛି। ମାଳତୀ, ଏଇ ପରଠାର ସ୍ୱାଦ କ'ଣ ପୁରା ଅଲଗା ଲାଗୁଛି? ଅଲଗା ତ ଲାଗିବ। ଆଜି 7 ନମ୍ବର ପରଠା ସାଙ୍ଗରେ ତା ସାଙ୍ଗ ପରଠା ନାହିଁ ନା। ହଉ ଛାଡ଼, ତୁମ ପେଟ ତ ପୁରିଗଲା ନା? ନା ନା ନା, ମୁଁ ଆଉ ଖାଇପାରୁନି। ଇଲୋ ବୋପାଲୋ, ଇଲୋ ମାଲୋ। ହେଇଟି ଶୁଣୁଛ? ଆସ ଆସ, ଖାଇନିଅ। ରୋଷେଇ ସରିଲାଣି? ହଁ ହଁ, ମୋତେ ବି ବହୁତ ଭୋକ ଲାଗିଲାଣି। ଆଜି କ'ଣ ବନେଇଛ କି? କ'ଣ ବନେଇଛି? ତୁମର ମନପସନ୍ଦ 7 ନମ୍ବର ବାଲା ପରଠା। ହେଁ? ହଁ, ଆସ ଜଲ୍ଦି ଖାଇନିଅ। ଆଚ୍ଛା, ମୁଁ କ'ଣ କହୁଥିଲି କି, ମୁଁ କେତେ ଦିନ ହେଲାଣି ସେ 7 ନମ୍ବର ପରଠାକୁ ଏକା ଖାଉଛି। ସେ ମନ ଦୁଃଖ କରିବନି? ଗୋଟେ କାମ କର, ଆଜି ତା ସାଙ୍ଗର 6ଟା ପରଠାକୁ ନେଇ ଆସ, ଏକା ସାଙ୍ଗରେ ଖାଇଦେବି ଆଉ। ଆରେ ତୁମେ କ'ଣ କହୁଛ? ଘର ଖର୍ଚ୍ଚ ବଢ଼ିଯିବ ପା। ହଁ ଯେ
7 ନମ୍ବର ପରଠା ପୁରା ବହୁତ ମନ ଦୁଃଖ କଲାଣି। 7ଟା ଯାକ ପରଠା ଏକା ସାଙ୍ଗରେ ପେଟକୁ ଯାଉ, ସେ ପରଠା ମାନେ ବି ଖୁସି ଆଉ ଆମେ ବି। ହେ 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 ହେ। ହଉ ଠିକ୍ ଅଛି ଆସ, ହେଇ ନିଅ ତୁମ ପରଠା। ଆରେ ବାହ, 7ଟା ପରଠା ଏକା ସାଙ୍ଗରେ। ଏବେ ମୁଁ ଆରମ୍ଭ କରେ। ହେ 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 ହେ। ମାଲିକ ଯେଉଁ ଔଷଧ ନାଁରେ ତୁମକୁ ଲଙ୍କା ଗୁଣ୍ଡ ଦେଇକି ଯାଇଥିଲେ ସେଇଟା ଠିକ୍ କରିଥିଲେ। ତୁମକୁ ସେହି ଏକଲା ସମ୍ଭାଳି ପାରିବେ। ହେ ହେ ହେ।